ସେ ତ ମୋତେ ବଞ୍ଚିବାକୁ ଚେଷ୍ଟା କରୁଥିଲେ ନା, ମୋତେ ମାରିବାକୁ ଚେଷ୍ଟା କରୁଥିଲେ। ମୁଁ ସିନା ବଞ୍ଚିଗଲି, ମୋ ଜୀବନ ବଳିଦେଲେ, ନହେଲେ ମୋତେ ମୁଁ ଯେଉଁ ପର୍ଯ୍ୟନ୍ତ ଯାଇଛି ସେ ଆଉ ଟିକେଟ ଭିତରେ ହେଇଥିଲେ ମୁଁ ଏଇଠି ପଡ଼ିଥାନ୍ତି ନା, ମୁଁ ଆଉ ଯାଇଥାନ୍ତି ଭିତରକୁ। ରାତି ତିନିଟାରେ ଯେଉଁ ଯିବୁନି, ଚାରିଟା ପରେ ସାଢେ ଚାରିଟା ପରେ ଯିବୁ, ଯେତିକି ବେପାର ହେଲା ହେଲା ହେଲା। ଆଉ ସେ ରାତି ଦଶଟା ଦୌଡ଼ୁଥିଲୁ, ସେଇ ରାତି ନଅଟା ଭିତରେ ବନ୍ଦ କରି ଘରକୁ ଆସିବୁ ଜୀବନ ପାଇଁ। ଆଉ କ'ଣ କରିବୁ, ଆଉ ନିଜେ ବଞ୍ଚିଲେ ସେଟା ବେପାର କରିବୁ, ନିଜେ ମରିଗଲେ କେମିତି ବେପାର କରିବୁ। ଘର ସାମ୍ନାରୁ ତଣ୍ଟି କଟା ଲୁଟେରାଙ୍କ ଉତ୍ପାତ, ଘରୁ ବାହାରୁ ବାହାରୁ ଗେଟ୍ ସାମ୍ନାରେ ତଣ୍ଟି କାଟିଲେ ଏବଂ ଲୁଟି ନେଇଗଲେ ଟଙ୍କା। ଏ ଯୋଉ ଶିବାନନ୍ଦ ବାରିକ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୁରୁତର ସହ ରହିଛନ୍ତି ଏବଂ ତାଙ୍କ ତଣ୍ଟିକୁ ଆପଣ ଦେଖୁଛନ୍ତି, ପାଖାପାଖି ତିନୋଟି ଷ୍ଟିଚ୍ ପଡ଼ିଛି ଘର ସାମ୍ନାର ଏ ଦୃଶ୍ୟ। ଆଜ୍ଞା, ଆପଣ 1980 ମସିହାରେ ଦୋକାନ କରିଛନ୍ତି, ଦୀର୍ଘ ଦିନ ହବ ଅମ୍ଫେଡ୍ ଦୋକାନ ବି ଦେଇଛନ୍ତି, ଯେ ଏ ଘଟଣା ଆଜି ପ୍ରଥମ ଥର ପାଇଁ ଆପଣ କହୁଛନ୍ତି, ଯେ ଘଟଣାରେ କ'ଣ ଥିଲା, କେତେବେଳେ ଘଟଣା ଘଟିଲା? ଏଟା 3:30 ବେଳେ ହେଇଛି। ଆଉ ଘଟଣା ମୋର ତ କାହା ସାଙ୍ଗେ ରାଗ ନାହିଁ କି ଅଭିମାନ ନାହିଁ, କିଛି ନାହିଁ, ମୋର ସମସ୍ତ ସାଙ୍ଗେ ମିଶିଂ ଲୋକ, ନହେଲେ ମୁଁ ଏତେ ଦିନ ଦୋକାନ କେମିତି କରିଥାନ୍ତି, କେମିତି କିଏ କଣ କାହା ଗ୍ରହ ଥିଲା କଣ, କାହିଁକି କଣ କଲେ ମୁଁ କେମିତି ଜାଣିବି। ସେ ଦି ଜଣ ଚାଲି ଚାଲି ଆଇଲେ, ମୋର ଛଡା ଛଡି କଲେ, କିଛି ଚାଲି ଆସିଲେ, ମୁଁ ଜଷ୍ଟ କ୍ଷୀର ବ୍ୟାଗ ଧରିକି ସେପଟେ ଥୋଉଛି, ମୋ ହାତରୁ ବ୍ୟାଗ ଟା ଜଣେ ଛଡାଇଲା, ମୁଁ ଯେମିତି ବ୍ୟାଗ ଭିଡ଼ିଦେଲି, ସେ ଟୁକା ଆସି ମୋର ତଣ୍ଟି କାଟିଲା। କୋଉ ଥିଲା ମୁଁ ଜାଣିନି, ମୁଁ ଦିଟା ଜାଗ ବୋଇଛି ଏପଟେ, ତାପରେ ମୁଁ ଘରକୁ ଦୌଡ଼ି ପଳେଇଲି, ମୁଁ କହିଲି ମୁଁ ଏଠି ରହିଲେ ରକ୍ତ ମୋର ଯେତିକି ବୁହାଇଲେ ମୁଁ ମରିଯିବି, ମୁଁ ଘରୁ ସେ ବ୍ୟାଗ ଥାଉ ତାଙ୍କ ହାତ ଦୌଡ଼ି ପଡ଼ିଲେ, ସେ ପଇସା ନେଇକି ବ୍ୟାଗ ଟା ଫୋପାଡ଼ି ଚାଲିଗଲେ। ମୋର ପଇସା ଥିଲା ସେଇ ଆଉ 6,000 ଟଙ୍କା ଥିଲା, ଆଉ ଏଟିଏମ୍ କାର୍ଡ ଥିଲା, ବ୍ୟାଙ୍କ ପାସବୁକ୍ ଥିଲା, ଉମଫେଡ଼ କାଗଜ ଥିଲା, ଜେରକ୍ସ। ଶିବାନନ୍ଦ ବାବୁ, କଥା ହଉଛି ଆପଣ ଦୀର୍ଘ ଦିନ ହେଲା ଯାଉଛନ୍ତି, କେତେବେଳେ ଘଟଣା ଘଟିନଥିଲା, ବର୍ତ୍ତମାନ ଆପଣ ଅସୁରକ୍ଷିତ, କାହିଁକି ନା ରାତି 3:00 ଯାଉଥିଲେ, ଯେ ଏବେ ରାତି 3:00 ବାହାରିକି ଯିବେ, ଆଉ ଯିବିନି, 4:00 ପରେ ଯିବି, ଦୋକାନ ବନ୍ଦ ହବ ପଛେ, ନହେଲେ କରିବେ କଣ, ଆଉ ନିଜେ ମରିବି ନା କଣ। ହଁ, ମୋର ତ ସବୁଦିନ ରାତି 3:00 ଟିକେ ଗାଧୋଇବି, ମୁଁ ମୋର 3:30 ଯାଏ ଦୋକାନରେ ପହଞ୍ଚିବି, ଏଗୁଡ଼ା ମୋର ବର୍ଷ ବର୍ଷ ଧରି। କଣ ଲାଗୁଛି, ସେ କୋଉ ଭାଷାରେ କଥା ହଉଥିଲେ, ତାକୁ ଚିହ୍ନି ପାରିବେ? ନା, ମୁଁ ଚିହ୍ନି ପାରିବିନି, ସେ ମୁଣ୍ଡରେ କ୍ୟାପ୍ ମୋଡ଼ିଥିଲେ, ସବୁ କ୍ୟାପ୍ ସବୁ ବ୍ଲାକ୍ ର ମୋଡ଼ିଥିଲେ, ନା କଥାବାର୍ତ୍ତା କିଛି ନାହାନ୍ତି। ଆପଣ ରାସ୍ତାକୁ ବାହାରିଲାକୁ ଅସୁରକ୍ଷିତ, ବର୍ତ୍ତମାନ ପୋଲିସ ତରଫ ବି ଆପଣ ଅଭିଯୋଗ କରିଛନ୍ତି, ଯେ କଣ ନିଜକୁ ସୁରକ୍ଷିତ ପାଇଁ କଣ କରିବେ, ଘରେ ରହିବେ ନା କଣ, ଦେଖିକି ଅବସ୍ଥା ଦେଖି ବ୍ୟବସ୍ଥା କରିବୁ। ଚନ୍ଦ୍ରଶେଖରପୁର ଥାନା, ଇଏ ଡମଣା ସେନ୍ସିଟିଭ ଜାଗାଟେ, ଏ ଜାଗା ଉପରେ କଣ ଅପରାଧ ବ୍ୟାପିଲେଣି? ହଁ, ବ୍ୟାପିଲେଣି, ଆଉ ବ୍ୟାପିଲେ କେମିତି ହଉଛି, କେମିତି ଗାଁର ନିଜ ଲୋକକୁ କେମିତି ମାରୁଛନ୍ତି, ଆସି ସେ ତ ମୋତେ ବଞ୍ଚିବାକୁ ଚେଷ୍ଟା କରୁଥିଲେ ନା, ମୋତେ ମାରିବାକୁ ଚେଷ୍ଟା କରୁଥିଲେ, ମୁଁ ସିନା ବଞ୍ଚିଗଲି, ମୋ ଜୀବନ ବଳିଦେଲେ, ନହେଲେ ମୋତେ ମୁଁ ଯେଉଁ ପର୍ଯ୍ୟନ୍ତ ଯାଇଛି ସେ ଆଉ ଟିକେଟ ଭିତରେ ହେଇଥିଲେ ମୁଁ ଏଇଠି ପଡ଼ିଥାନ୍ତି ନା, ମୁଁ ଆଉ ଯାଇଥାନ୍ତି ଭିତରକୁ। ତଣ୍ଟି କାଟି ଦିଆଗଲା, ଭୟ ରହୁଛି ବର୍ତ୍ତମାନ ବାହାରିବା ପାଇଁ, ଆଉ ଟିକେ ଚାଲି ତ ଯାଉଥିଲା, ମୁଁ ଦୌଡ଼ିକି ଘରକୁ ନ ଯାଇଥିଲି, ଆକୁରି ପକେଇ ଛିଡ଼ା ହେଇଥିଲେ, ସେ ବ୍ୟାଗ ବିଡ଼ା ବିଡ଼ି ହେଇଥିଲେ, ମୋ ଜୀବନ ହେଇ ଯାଇଥାନ୍ତା। ଲାଗୁଛି ଏଇ ଲୋକାଲ ଲୋକ ହଁ ହେଇଯାଇପାରେ, ହଁ ସବୁଆଡେ, ହଁ ସବୁ ଯାତ୍ରା ପଡ଼ିଆ ଆମର ଦୁର୍ଗା ପଡ଼ିଆ ସବୁଆଡେ, ଆପଣ ସନ୍ଧ୍ୟାବେଳେ ଆସି ଘେରା ବୁଲିବେ, ତା ଭିତରେ ଦେଖିବେ କେତେ ସବୁ ବୁଲୁଛନ୍ତି, ମଦ ପିଉଛନ୍ତି, କେତେ ବ୍ରାଉନ୍ ସୁଗାର ଖାଉଛନ୍ତି, କେତେ କଣ ସବୁ କରୁଛନ୍ତି, ଟୋଟାଲି ସବୁ ଜାଗ। ସେଠି ଫାଷ୍ଟଫୁଡ୍ ଗୋଟେ ଅଛି, ଫାଷ୍ଟଫୁଡ୍ ପଛପଟେ କେତେ ମଦ ଲୋକ ପିଉଛନ୍ତି, କେତେ ସେଠି ବିରିୟାନୀ ଖାଉଛନ୍ତି, ଚିକେନ୍ ଖାଉଛନ୍ତି, ପକୋଡ଼ା ଖାଉଛନ୍ତି, ଗ୍ଲାସରେ ମଦ ପିଉଛନ୍ତି, ଦେଖି ଦେଖିବେ। ଯଦି ଅସାମାଜିକ ବ୍ୟକ୍ତିଙ୍କର ଏଠି ଆଡ଼ାସ୍ଥଳୀ ହେଲାଣି, ଆପଣ ଯେତେ କମ୍ପ୍ଲେନ୍ କରୁଛନ୍ତି ପୋଲିସ, କମ୍ପ୍ଲେନ୍ ପୋଲିସ ସେ ନିଜେ ସେଇଠି ପ୍ରେଜେଣ୍ଟ ସବୁ ରହୁଛନ୍ତି। ହଁ, ଅବସ୍ଥା କି ବ୍ୟବସ୍ଥା କରିବୁ, ଆଉ କଣ କରିବୁ, ଆଉ ରାତି 3:00 ଯୋଉ ଯିବୁନି, 4:00 ପରେ 4:30 ପରେ ଯିବୁ, ଯେତିକି ବେପାର ହେଲା ହେଲା ହେଲା। ଆଉ ସେ ରାତି 10:00 ଦୌଡ଼ୁଥିଲୁ, ସେଇ ରାତି 9:00 ଭିତରେ ବନ୍ଦ କରି ଘରକୁ ଆସିବୁ, ଜୀବନ ପାଇଁ। ଆଉ କଣ କରିବୁ, ଆଉ ନିଜେ ବଞ୍ଚିଲେ ସେଟା ବେପାର କରିବୁ, ନିଜେ ମରିଗଲେ କେମିତି ବେପାର କରିବୁ। ନିଶ୍ଚିତ, ଆପଣ ଶୁଣୁଥିଲେ ଶିବାନନ୍ଦଙ୍କଠୁ ପୁରା ଘଟଣା, ଏବଂ ତାଙ୍କର ଯୋଉମାନେ ଅଛନ୍ତି ପୁତୁରା ମଧ୍ୟ ଥିଲେ, ଆଜ୍ଞା, ରାତ୍ରିର ଘଟଣା ଆପଣ ଥିଲେ, ଯେ ପୁତୁରାଙ୍କର ଏ ଘଟଣା, ଏଇ ଯୋଉ ଆପଣଙ୍କ ଦାଦାଙ୍କର ଏ ଘଟଣା କେତେବେଳେ ଘଟିଲା, ଏବଂ ଆପଣମାନେ କଣ କରୁଥିଲେ? ମୁଁ ତ ଆଜ୍ଞା ଶୋଇଥିଲି, ମୋ ମିସେସ୍ ରଡ଼ି କରିବାରୁ ମୁଁ ଧରପର ହେଇକି ଉଠିକି ଆସିଲି, ଦେଖିଲାଠୁ ଏମିତି ଅବସ୍ଥା ଦାଦାଙ୍କ। ମୁଁ ଆସିଲାବେଳକୁ ସେତେବେଳକୁ ସେ ବେକଟାକୁ ଧରିକି ବ୍ଲଡ଼ ପୁରା ଜୋର ସୁରରେ ବୁଡ଼ି ଯାଇଛନ୍ତି, ବେକଟାକୁ ଧରିକି ପୁରା ବସିଛନ୍ତି, ଠିଆ ହେଇଛନ୍ତି ପୁରା।
ସେତେବେଳେ ସେଠୁ ସାଙ୍ଗେ ସାଙ୍ଗେ ଆଣିକି ଦେଲେ ଯେଉଁ ଇଏ ଗାମୁଛା ଆଣିକି ଦେଲେ, ଗାମୁଛା ଲଗେଇକି ସେଇ ଅବସ୍ଥାରେ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇଗଲୁ ଆମେ ଟ୍ରିଟମେଣ୍ଟ କରିବାକୁ, ଭାଇ ଘରେ ସବୁ ମିଶିକି ନେଇଗଲୁ। ଭୟଭୀତ ଲାଗୁନି ଆପଣ ଘର ସାମ୍ନାରୁ ଗେଟ୍ ସାମ୍ନାରୁ ଲୁଟପାଟ ହଉଛି, ଯେ ତଣ୍ଟି କଟା ଲୁଟେରା ଇଏ କରୁଛନ୍ତି, ଅସୁରକ୍ଷିତ ପୁରା? ନିଶ୍ଚୟ ନିଶ୍ଚୟ ଆମେ ଅସୁରକ୍ଷିତ। ପୋଲିସ କଣ କହିବେ ନିଜ ସୁରକ୍ଷା ପାଇଁ? ତାଙ୍କୁ କଣ କହିବୁ, କହିଲେ ବି ମା ଆପଣଙ୍କ ଘର କଥା ଇଏ ଘର ସାମ୍ନାରେ ଦୈନନ୍ଦିନ ହଁ ସ୍ୱାମୀଙ୍କର ଯେ ଡେଲି ସେ ଦୋକାନ ଯାଆନ୍ତି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ ହେଲାଣି, ଯେ ଘଟଣା କାଲି କଣ ହେଲା ଆପଣ କଣ ଦେଖିଲେ? ମୁଁ ତ ଶୋଇଥିଲି ଘରେ, ସେ ତାଙ୍କର ଦୋକାନ ହେଲେ ମୁଁ 4ଟାରେ ଉଠେ, ଉଠିକି ମୋ କାମ ସାରେ ଇଏ ଯୋଉ ଡାଇ ମତେ ଡାକିଲେ, କହିଲେ ସଞ୍ଜୁ ସଞ୍ଜୁ କବାଟ ବାଡ଼ିକି, ମୁଁ କହିଲି କଣ ହେଲା ନା ମୋ ତଣ୍ଟି କାଟିକିରି ପଇସା ପତ୍ର ଛଡ଼ିକି ବ୍ୟାଗ ଛଡ଼ିକି ନେଇଗଲେ, ତୁ ଆସେ ମୁଁ ମରିଗଲି। ମୁଁ ଧୌଡ଼ିକି ସେଠୁ ଡାକେ ପକେଇଲି ଆମ ସାନ ଯାହା ଦିଅର ସେ ଉପରେ ଶୋଉଛନ୍ତି, ଆମେ ତଳେ ରହୁଛୁ। ମୁଁ ଡାକ ପକେଇଲି ଚପଡ଼ା ଚପଡ଼ା ଦେବ ଦୌଡ଼ିକି ଆସ, ଆଉ ଭାଇକି ତଣ୍ଟି ଫଣ୍ଟି କାଟି ସାରିଲୁଣି ଗେଟ୍ ପାଖେ ଆସ ଟିକେ। ସେ ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ, ଆସିକି ବ୍ୟାଗ ପଡ଼ିଛି ଥାଏ କ୍ଷୀର ବ୍ୟାଗ ଏଇଠି ଥୁଆ ହେଇଛି, ସବୁଯାକ ପଇସା ନେଇଯାଇଛି, 6,000 ଟଙ୍କା ଥିଲା ପିଲା ବନ୍ଧା ହେଇକି ଦୁଇ ଜାଗା ହେଇକି ସବୁ ପଇସା ନେଇଯାଇଛନ୍ତି। 3 ନା କଣ ପଡ଼ିଛି, ମୁଁ ତ ଆସିଲା ଏମିତି ଗାମୁଛା ଚାପିଛନ୍ତି ନା ବ୍ଲଡ଼ ଖାଲି ବୋହିଯାଉଛି, ସାର୍ଟ ଗୋଟେ ଭିଜିକି ମୁଁ ତାକୁ ଧୋଇଦେଲି, ଧୋଇବାର ନଥିଲା, ଦେଖିଥାନ୍ତେ ଆପଣ ସାର୍ଟଟା ଫଟୋ ଉଠିଥାନ୍ତା। ମୁଁ ଜାଣିଛି ସ୍ୱାମୀ ଡେଲି ଯାଆନ୍ତି, ଏବେ ଆପଣଙ୍କୁ ଭୟଭୀତ ଲାଗୁନି? ଭୟଭୀତ ଲାଗୁନି ଯେ 3 ଯିବାଟା ତାଙ୍କୁ ଏବେ ସମସ୍ୟା ନା? ଆଉ ଯିବେନି, ଏଇ ଗୋଟେ ଦଗା ପାଇଲେ ନା ଜୀବନରେ, ଏ କେବେ ହେଇନଥିଲା ଘଟଣା। ତାପରେ ଆମ ବାରିଦୁଆର ମଧ୍ୟ ଘଟଣା ହଉଛି, ଏତେ ଲାଇଟ୍ ଦିଆ ହେଇକି ସବୁ ଖୁଣ୍ଟି ମାନଙ୍କ ଲାଇଟ୍ ଅଛି, ଅନ୍ଧାର ବି ନାହିଁ, ଏମିତି ହେଲେ ଆମେ କେମିତି ଚଳିବୁ? ନିହାତି ଏଠି ପେଟ୍ରୋଲିଂ 2-3 ରାଉଣ୍ଡ ମାରନ୍ତୁ ରାତିରେ ଯାହା ବି ହେଲେ। ନିଶ୍ଚିତ ଭାବରେ ଶୁଣୁଥିଲେ ଶିବାନନ୍ଦଙ୍କ ପୁରା ପରିବାର ବର୍ତ୍ତମାନ ଭୟଭୀତରେ, କାହିଁକି ନା ଘର ସାମ୍ନାରୁ ଖୋଲମ ଖୋଲା ଭାବରେ ତଣ୍ଟିକଡ଼ା ଲୁଟେରା ଚ୍ୟାଲେଞ୍ଜ ଦେଇ ଲୁଟପାଟ କରିକି ଛୁ ମାରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି, ତାହାରି ଭିତରେ ଘରୁ ବାହାରିବା ପାଇଁ ଅର୍ଥାତ୍ ଭୋର 3 ବି ଘରୁ ବାହାରିବା ପାଇଁ ଲୋକମାନେ ଭୟଭୀତ, କାହିଁକି ନା ଯଦି ସୁରକ୍ଷିତ ରହିବା ପାଇଁ ଚାହୁଁଛନ୍ତି ତାର ଘର ଭିତରେ ବନ୍ଦୀ ହୋଇ ରହିବା ପାଇଁ ସେ ମନେ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରତିଦିନ ଟିଭି।